କିଛି ନାହିଁ, ଆମେ ଆମେ ନର୍ମାଲ କଥା ହଉଥିଲୁ, ସବୁ ଯେଉଁମାନେ ବସିଥିଲୁ ପାଣି ପିଉଥିଲୁ, କୌଣସି ପ୍ରକାର କିଛି ନାହିଁ, ପୁରା ନର୍ମାଲ, ମାନେ ଯେମିତି ନର୍ମାଲ ପ୍ରଥମ 15 ମିନିଟ୍ରେ ତ ଖାଲି ଭିତରେ ଭିତରେ ଟିକେ ଟିକେ ପୋଡ଼ିଲା ଭଳିଆ ଲାଗୁଥାଏ, ଟିକେ ଯେମିତି ନର୍ମାଲ ଇଞ୍ଜେକ୍ସନ୍ ନେଲେ ସେରକମ, ନହେଲେ କିଛି ନର୍ମାଲ କିଛି ନାହିଁ, ଏକ୍ସଟ୍ରା କିଛି ନାହିଁ, ଏପର୍ଯ୍ୟନ୍ତ କିଛି ହେଇନି ଆପଣଙ୍କ ସାମ୍ନାରେ ମୁଁ ତ ଛିଡ଼ା ହେଇଛି, କିଛି ନାହିଁ ନା, ଏପର୍ଯ୍ୟନ୍ତ ଆମେ 20-25 ଜଣ ଭିତରେ ନେଇଗଲେଣି, ସବୁ ସମସ୍ତେ ସୁସ୍ଥ ଅଛନ୍ତି, କାହାରି କିଛି ଅସୁବିଧା ହେଇନି। ଏଇଟାକୁ ବର୍ତ୍ତମାନ 12ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ହେବ, ପ୍ରଧାନମନ୍ତ୍ରୀଙ୍କର ତ ଆପଣ ଦେଖିଲେ, କରୋନା କ୍ଲିନ୍ ହେଇଯିବ ନିଶ୍ଚୟ, ଯଦି ଆପଣ ସମସ୍ତେ ନେବେ ନ ଡରିକି ତାହେଲେ ହେବ ନିଶ୍ଚୟ। ଟାବଲେଟ୍ ତ ଏମିତି କିଛି ଖାଇବା ଦରକାର ପଡ଼ୁନଥିଲା ନିର୍ଦ୍ଦିଷ୍ଟ ଭାବରେ, କିନ୍ତୁ ଖାଉଥିଲେ ଆମେ, ୟାପରେ ଆଉ ଦରକାର କାହିଁ ନାହିଁ। ଦେଖନ୍ତୁ, ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆମେ ଜାଣିଛୁ, ବିଜ୍ଞାନ ବିଷୟରେ ଜାଣିଛୁ, ସେଇଥିଲାଗି ମୁଁ ବର୍ତ୍ତମାନ ପ୍ରଥମେ ଆଗେଇ ଆସିଲି, ମୁଁ ଜାଣିଛି ଏହାର ଗୁଣବତ୍ତା ବିଷୟରେ ମୋତେ ଜଣା, କେମିତି ତିଆରି ହେଉଛି, କେତେ ପ୍ରକାର ଫେଜ୍ ୱାଇଜ୍ ସେସବୁ ଆସୁଛି ଆମ ପାଖକୁ, ସେସବୁ ଦେଖିଲା ପରେ ମୁଁ କାହିଁକି ଡରିବି, ତେଣୁ ମୁଁ ଯଦି ଆଦର୍ଶ ହିସାବରେ ନେଇପାରିଲି ପ୍ରଥମେ, ତେଣୁ ଆପଣମାନେ ସମସ୍ତେ ବି ମଧ୍ୟ ଆଗେଇ ଆସିବେ, ସେହି ହିସାବରେ ମୁଁ ଫାଷ୍ଟ ନେବା ପାଇଁ ବି ମୁଁ ପଛେଇଲି। ବର୍ତ୍ତମାନ ମୁଁ କହିବି, ଏଇ ଯେଉଁ କୋଭାକ୍ସିନ୍ ଭ୍ୟାକ୍ସିନ୍, ଏହା ବହୁତ ନିରାପଦ ଏବଂ ଏଥର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ନାହିଁ, କି ଆମର ଯେତେ ଜଣ ନେଲେଣି ତାଙ୍କରି ପାଖରେ ନାହିଁ, ମୁଁ ପୁରା ନର୍ମାଲ ଫିଲ୍ କରୁଛି, ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆଉ କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଯେଉଁମାନଙ୍କର ପାଳି ଯେତେବେଳେ ପଡ଼ିବ ସମସ୍ତେ ଆଗଭର ହେଇକି ଆସି ନିଅନ୍ତୁ। ଆଜି ଆମେ 100 ଜଣଙ୍କ ପାଇଁ ଟାର୍ଗେଟ ରଖିଛୁ, 100 ଜଣ, 1500 ଲୋକଙ୍କ ପାଇଁ ଆମ କ୍ୟାପିଟାଲ ହସ୍ପିଟାଲରେ ଆରେଞ୍ଜମେଣ୍ଟ ହେଇଛି।